नमस्कार। आज चतुर्थ दिन में पहुंची जाइछि संपूर्ण भारत रे लॉकडाउन। कोरोना रो प्रादुर्भाव दिनकु दिन बढ़ी चलछि। मु आशा करूछि आपण माने समस्ते घरे थिबे, सेफ रे थिबे। आपण मानक पई जानिकरी खुशी रो खबर होछि जे ओडिसा रे परिस्थिति बहुत आयत्तधीन रहिछि। आमर मुख्यमंत्री या उपरे निरंतर कार्यरत अछन्ति। आमर ऑफिसर माने सबु प्रकार कार्यरत अछन्ति। आउ आपण मानक पई आपण को घरु आमे वार्ता पहुंचेबार एक बंदोबस्त करिछु। यार प्रथम पदक्षेप स्वरूप आमे आज जयपुर रे धर्मेन्द्र अधिकारी बा कुनी भाई सहित कथबार्ता करिछु। से कहिबे आमको जयपुर रे कौन रहिछि परिस्थिति, आसंतु जानिबा, आसंतु देखिबा, आउ आसंतु तांको सहित आमे सामना सामनी कथबार्ता हबा। नमस्कार, स्वागत धर्मेन्द्र बाबू। धर्मेन्द्र आज्ञा स्वागत, आपनको भी स्वागत। आ मु आठी आपनको वर्तमान देखौ छी हमर धर्मेन्द्र अधिकारी जांको की कोरापुट जिल्ला रे कुनी भाई बोली डाकंती, जे जने कोरापुट जिल्ला, कोरापुट, नवरंगपुर, मालकानगिरी ए सब जिल्ला रे खूब परिचित जने सामाजिक कर्मकर्ता तथा कलाकार हिसाब रे ए सब जिल्ला रे से बहुत ख्यात तथा ओडिसा रे समस्त तांको एक सामाजिक कर्मी हिसाब रे जानि चंती ना कोन सर। आज्ञा नमस्कार। अच्छा आपणकर वर्तमान मालकानगिरी, कोरापुट, नवरंगपुर ए सब जिल्ला रे कोन परिस्थिति रही छि, केते दूर लोक सचेतन हे छथि? एक्चुअली श्यामदास सर गोटे आश्चर्य जिनस जे आम भावुल जे कोरोना जेत मान समग्र विश्व व्यापिला से गोटे बहुत भयंकर डर था जे ओडिशा रे जेत कोरोना आसब तार रूप भयंकर हब। कारण आम भावुल जे ओडिया लोक ओडिशा लोक एत जानती ना कि तांकर एतिकी ज्ञान नहीं कि आमर अनडिवाइडेड डिस्ट्रिक्ट कोंतु ट्राइबल एरिया जोटिके लोक आम केमती करबा जे लोकको पाखकु केमती मेसेज जीवो केमती आम अवेयरनेस करबा से मानकु से उपरे गुटे बहुत बड़ चिंता थिला। किंतु माननीय मुख्यमंत्री नवीन पटनायक जो भली भावरे आरंभ रही माने कोरोना को धरिकरी माने गुटे युद्ध परि जिंते समस्तंकु गुटे बिगुल बजेले एवं प्रस्तुत हिजो जे बहुत बड़ युद्ध गोटे युद्ध रे सामना करबा को जाउछ माननीय प्रधानमंत्री नरेंद्र मोदी एवं माननीय मुख्यमंत्री नवीन पटनायक जो माने कृष्ण अर्जुन रो जो रूपटा धरिकरी बहुत सुंदर भाव रे मैनेज कले। आ प्रत्येक लोक सचिव मान कहतु आप श्री पांडियान सर एवं सुब्रत बागची सर एमने भी बहुत सुंदर भाव जो लोक साधारण भाषा जो बुझौते जे समस्ते कहते ब्यूरोक्रेट्स रो राजनीति चली ओडिशा रे किंतु आज से माने चिंता करुछंती जे ओडिशा को गोटे विश्व दरबार रे कोरोना युद्ध को जो विश्व दरबार रे ओडिशा को गोटे एमती जगह रे पहुंचले मानवर मुख्यमंत्री नवीन पटनायक एवं आमर सचिव माने एवं प्रत्येक नेता हूं राजनीतिक विभिन्न दल रोक हूं से कांग्रेस, बीजेडी हूं, कम्युनिस्ट हूं कि बीजेपी रु हूं समस्त जो एकजुट हो कोरोना पे जो लड़े कले गोटे बहुत आश्चर्य जिनस एवं गोटे साधारण तल स्तर लोक मैंने भी से जो भाई भाव मानने बहुत सुंदर भाव कोरोना को केमती आम मुकाबला करवा देखो तो गोटे साधारण छोटिया छोटिया गाँ मानक ओडिशा रे जोटि की गोटे आम शिक्षा पाचु जे गाँ मुंडे ही से गोटे गेट कर रखी दौंती लोक को क्या को छाड़ ना जो मैंने कि जदि भी एमती बिजनेस किए करने को आस हाथ धोवाई सानिटाइज करने बहुत सुंदर भाव सुंदर मानते अवेयरनेस गाँ भर पशि मैंने देखा जावा कोरापुट नवरंगपुर जिले में जनसाधारण आपको मानने बहुत हिसाब से पालन कर जेहेतु कौन प्रतिकार बर्तन पर्यत चिकित्सा ना तो दूरता मेंटेन करिबाटा ही होचे एकमात्र सेफ्टी जिंस निश्चित बुझी जाइछन्ति। तापरे श्यामदास सर आपण गोटे कथा कहबी बहुत सुंदर जिंस जोटा के आमको खराब लागुथला आमर एठी किछ ट्राइबल माने जाति अछि
ଯେଉଁମାନେ କି ସେମାନେ ନିଜେ ରାନ୍ଧିକିରି ଖାଆନ୍ତି ଆଉ ଆଉ ସେମାନେ କାହା ହାତରୁ ପାଣି ପିଅନ୍ତି ନାହିଁ। ତାର ଅର୍ଥ ଏଇଟା ଥିଲା ଆମେ ଭାବୁଥିଲୁ ଯେ ମାନେ ଛୁଆଁଛୁତାକୁ ବହୁତ ଇଏ କରନ୍ତି ଆଉ ସେମାନେ ଇଭିନ ବ୍ରାହ୍ମଣ ଲୋକ ବି ଯଦି ରାନ୍ଧିକିରି ସେମାନଙ୍କୁ ଦେବେ ତାହେଲେ ବି ସେମାନେ ଖାଆନ୍ତି ନାହିଁ। ସେମାନେ ମାନେ ଏମିତି ଗୋଟେ କିଛି କିଛି ପାର୍ଟି ପ୍ରୋଗ୍ରାମ ମାନଙ୍କୁ ଆସନ୍ତି ଇଏ ଆସନ୍ତି ତ ସେମାନେ ଭୋକରେ ଚାଲି ଯାଆନ୍ତି କି ଚୁଡା କିମ୍ବା କଦଳୀ ଶୁଖା ଜିନିଷ ଯାହା ଦେବେ କି ଫଳ ଦେବେ ସେମାନେ ଖାଆନ୍ତି, କିନ୍ତୁ ଏମିତି ଖାଇବାଟା ଦେବେ କି କଣ କରିବେ ସେମାନଙ୍କୁ ରାନ୍ଧିକି ଦେବେ ତାହେଲେ ସେମାନେ ଖାଆନ୍ତି ନାହିଁ। ଆମର ଏମିତି ଆମ ଅନ୍ଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟ ନୁହଁ, ବିଭିନ୍ନ ଓଡ଼ିଶାର ବି ବିଭିନ୍ନ ଜାଗାରେ ଏମିତି କିଛି ଟ୍ରାଇବାଲ ଲୋକ ଅଛନ୍ତି ଯେମାନେ କି କେହି ଡେଲି ଖାଆନ୍ତି ନାହିଁ। ଆମେ ସେଟାକୁ ଗୋଟେ ଅଲଗା ନଜରରେ ଦେଖୁଥିଲୁ ଯେ କି ଆଶ୍ଚର୍ଯ୍ୟର ଜିନିଷ, ଦୁନିଆ କେତେ ବଦଳି ଗଲାଣି ଆଉ କେତେ ଆଡଭାନ୍ସ ହେଲାଣି। ଆମେ କଲଚର କୁ ଦେଖୁଥିଲୁ କେତେ ଦ୍ୱାହି ଦଉଥିଲୁ, କିନ୍ତୁ ଆଜି ସେଇ ଲୋକମାନଙ୍କୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି ଯେ ପ୍ରକୃତରେ ମାନେ ଏଇ ଜିନିଷଟା ଠିକ ଥିଲା। କିନ୍ତୁ ହଁ, ଛୁଆଁଛୁତା ଭେଦଭାବଟା ଗୋଟେ ଅଲଗା ଜିନିଷ ଯୋଉଟା କି ଆମେ ସେଟାକୁ ସେଇ ନଜରରେ ଦେଖିବା ନାହିଁ, କାରଣ କରୋନା ଗୋଟେ ଏମିତି ରୋଗ ଯେ କି ଜାତି ଧର୍ମ ବର୍ଣ୍ଣ କିଛି କାହାକୁ ବି ଛାଡ଼ିନି, ସିଏ ଧନୀ ଗରିବ କାହାକୁ ବି ଛାଡ଼ିନି। ତ ଏଠି ଗୋଟେ ଜିନିଷ ଯେ ଆମେ କେତେ ଦୂର ସଫା ସୁତୁରା ରହିପାରିବା, ଲୋକଙ୍କୁ ଠୁ କେତେ ଦୂରତା ଅବଲମ୍ବନ କରିବା, ଆଉ କେତେ ଦୂର ଆମେ ନିଜ ପରିବାର ସହିତ, ଏଇଟା ଗୋଟେ ଏମିତି ଗୋଟେ ଯୁଦ୍ଧ ହେଇଛି ଯୋଉଟା କି ସମଗ୍ର ବିଶ୍ୱ ଏଇ ଯୁଦ୍ଧରେ ଲଢୁଛି। ଏଟା ଗୋଟେ ବିଶ୍ୱ ଯୁଦ୍ଧ ପରି ଯେମିତି ହେଇଯାଇଛି, ଯୋଉଥିରେ କି ଏଠି ଦେଶଭକ୍ତି ଦରକାର, ଗାଁର ଭକ୍ତି ଦରକାର, ନିଜର ପରିବାର ପ୍ରତି ଭକ୍ତି ଦରକାର, ଆଉ ନିଜର ଜିଲ୍ଲା ପ୍ରତି, ନିଜର ରାଜ୍ୟ ପ୍ରତି, ନିଜର ଦେଶ ପ୍ରତି ଯୋଉ ଦେଶଭକ୍ତିଟା ଦରକାର। ଆଉ ଯିଏ ଲୁଚଉଛି ଯେ ମୁଁ ଗୋଟେ ବାହାର ରାଜ୍ୟରୁ କି ଆସିଲା ଓଡ଼ିଶାକୁ କିମ୍ବା ତା ଗାଁକୁ କି କୋଉଠି ଦାଦନ ଖଟିବାକୁ ଯାଇଥିବ କିମ୍ବା କୋଉଠି ଗୋଟେ ବଡ ଚାକିରି କରିବାକୁ ଯାଇଥିବ, ସେ ଯେତେବେଳେ ଲୁଚେଇ ଦଉଛି ଯେ ଘରେ ଆସିକି ଚୁପଚାପ ରହିଯାଉଛି, ତାହେଲେ ମୁଁ ଭାବି ସେଟା ଗୋଟେ ମୂର୍ଖାମୀ, ଏଇ ଜିନିଷ କରନ୍ତୁ ନାହିଁ, ଦୟାପୂର୍ବକ ଏଇ ଜିନିଷ କରନ୍ତୁ ନାହିଁ। କାରଣ ଆପଣ ଜାଣିନାହାନ୍ତି ଯେ ଆପଣ କେବଳ ନିଜ ପାଇଁ ନୁହେଁ, ଆପଣଙ୍କର ପରିବାର ପାଇଁ ଏ କ୍ଷତି କରୁଛନ୍ତି, ଆପଣଙ୍କ ସାହି ପାଇଁ, ଆପଣଙ୍କର ଗାଁ ପାଇଁ, ପ୍ରତ୍ୟେକ ଲୋକଙ୍କ ପାଇଁ କ୍ଷତି କରୁଛନ୍ତି। ତ ସେଥିପାଇଁ ନିଜେ ଫାର୍ଷ୍ଟ ଯେତେବେଳେ ଆସୁଛନ୍ତି ଗୋଟେ ଟେଷ୍ଟ କରେଇ ଦିଅନ୍ତୁ ହସ୍ପିଟାଲରେ, ସାଧାରଣତଃ ଫ୍ରିରେ ଟେଷ୍ଟ ହୁଏ। କରୋନା ଭାଇରସର ଟେଷ୍ଟ ଟା ତ ବର୍ତ୍ତମାନ ସବୁ ଜାଗାରେ ହଉନି, ଡାକ୍ତରଙ୍କ ପାଖରେ ପରାମର୍ଶଟା କରେଇ ନିଅନ୍ତୁ, ସେ ସିମ୍ପଟମ ଦେଖିକି ଜାଣିପାରିବେ। ହଁ ହଁ, ନିଶ୍ଚିତ ଭାବରେ ଟେଷ୍ଟ ମାନେ ସିମ୍ପଟମ୍ସ ଟାକୁ ଫାର୍ଷ୍ଟ ଆମେ ଚେକ୍ କରିବା କଥା ଡକ୍ଟରଙ୍କ ପାଖରେ ଯେ ସେ କେତେ ଦିନ ଆଇସୋଲେସନରେ ରଖୁଛନ୍ତି, ଯୋଉ ତାପରେ କେତିକି ତାଙ୍କୁ ଜିନିଷ ଜାଣିବାକୁ ପଡିବ, ଡକ୍ଟର ବି ଆଡଭାଇସ୍ ଦେବେ ଯେ ଆପଣ ଘରେ କ୍ୱାରେଣ୍ଟାଇନରେ ରୁହନ୍ତୁ କି ହସ୍ପିଟାଲରେ ରୁହନ୍ତୁ, ଏଇ ଜିନିଷ ବି ଡକ୍ଟର ଆଡଭାଇସ୍ ଦେବେ। ତ ଅନ୍ତତଃ ସେତିକି ଆମେ କରିବା ଯେ ଦେଖନ୍ତୁ ଏବେ ବାହାରେ କିଛି ବୋର୍ଡ ମାରୁଛନ୍ତି, ମୋ ଭାଇ ଯେତେବେଳେ ବାଙ୍ଗାଲୋରରୁ ଆସିଲେ ବାଇ ରୁଟ୍ ତାଙ୍କର ଗାଡି ଧରିକିରି, ତ ସେତେବେଳେ ସିଏ ଗୋଟେ ନିଜେ ଫିଲ୍ କଲେ ଯେ ନାଇଁ ମୁଁ ମୋ ଘର ବାହାରେ ମୋ ବୋର୍ଡ ଟା ମାରିଦେବି ଯେ ମୁଁ ନିଜେ କ୍ୱାରେଣ୍ଟାଇନରେ ରହିବି, ବହୁତ ସୁନ୍ଦର। ହଁ, ତ ଏଇ ଜିନିଷ ଆମେ ସମସ୍ତେ କରିବାକୁ ପଡିବ, ଯୋଉଟା କି ଏଇଟା ବି ଗୋଟେ ଦେଶଭକ୍ତିର ପରିଚୟ, କାରଣ ଏଠି ଯିଏ ବି ଲୁଚେଇ ଦଉଛି କିମ୍ବା ଇଏ କରୁଛି, ତ ଭାବନ୍ତୁ ସମଗ୍ର ଦେଶ ଯାହା ପାଇଁ ଲଢୁଛି, ଆମେ ଯଦି ସେଠି ନିଜେ ଆମେ ଯଦି ସାଇଡ ହେଇଯିବା କି ଏଇ ରୋଗକୁ ଲୁଚେଇବାକୁ ଚେଷ୍ଟା କରିବା, ତାହେଲେ ଭାବୁଛି ମୁଁ ସେଟା ଗୋଟେ ଦେଶ ଦ୍ରୋହୀଠୁ କମ୍ ନୁହଁ। ତ ଏଇଟା ଗୋଟେ ମାନେ ମାନବ ବୋମା ଯୋଉ କୁହାଯାଏ, ସେଇଭଳି ଭାବରେ ଏଇଟା ଗୋଟେ ଟେରୋରିଷ୍ଟ ର ଆଖ୍ୟା ଦେଇଯାଇପାରେ ଯେ ଯିଏ ଯଦି ଲୁଚେଇ ଦଉଛି ଯେ ନାଇଁ ମତେ ହେଇନି ଇଏ କରିନି ବୋଲିକି ସେ ସମସ୍ତଙ୍କର ଉପରେ ସେ ରୋଗ ବ୍ୟାପି ଯାଏ। ତ ନିଶ୍ଚିତ ଭାବରେ ମୁଁ କହିବି ଏଇଟା ଗୋଟେ ମାନବ ବୋମା ଟାଇପ୍ର। ତ ଦୟାପୂର୍ବକ ଏଇ ଜିନିଷକୁ ମାନେ ଆପଣ ମାନେ ଡରନ୍ତୁ ନାହିଁ, ଏଇଟା ଗୋଟେ ସାଧାରଣ ରୋଗ, କିନ୍ତୁ ଆର ପ୍ରତିକାର କେବଳ ଏତିକି ଯେ ଆପଣ ଯେତେବେଳେ ନିଜେ ଡକ୍ଟର ପାଖକୁ ଯିବେ, ଡକ୍ଟର କିଛିଟା ଆପଣଙ୍କୁ ଉପଦେଶ ଦେବେ, କିଛି ଆପଣ 14 ଦିନ ଯଦି ଅଲଗା ରହିଯିବେ, ଯେମିତି ଆମର ଶ୍ରୀଜଗନ୍ନାଥ ଅଣସରକୁ ଯାଆନ୍ତି 14 ଦିନ, ଆମେ ଛୁଇଁ ଦେଲେ କି ଇଏ କରିଦେଲେ, ଯୋଉଟା କି ଆମ ସଂସ୍କୃତି ଆମର ଇଏ ଭିତରେ ଅଛି, ଯୋଉଟା କି ଆମର ଶ୍ରୀ ବାଗଚୀ କହୁଥିଲେ ବହୁତ ସୁନ୍ଦର ଭାବରେ ବୁଝାଉଥିଲେ। ତ ଏଇ ଜିନିଷ ଯାକ ମାନେ ସାଧାରଣ ଲୋକ ଆମର ସମସ୍ତେ ବୁଝିଗଲେଣି ଆମ ଅନ୍ଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟରେ, କିନ୍ତୁ ଆଉ କିଛି ଲୋକ ଅଛନ୍ତି ଯୋଉମାନେ କି ନିଜକୁ ବହୁତ ସ୍ମାର୍ଟ ବୋଲି ଭାବନ୍ତି, ଜ୍ଞାନୀ ହୁଅନ୍ତି, ସେମାନେ ମାନେ ଶିକ୍ଷିତ ଲୋକମାନେ ବି ଯୋଉମାନେ ବାହାରକୁ ବାହାରୁଛନ୍ତି, ଏତେ ବଡ ବିପଦରେ ବି ସେମାନେ ପୋଲିସକୁ ମିଛ କହୁଛନ୍ତି, ପ୍ରଶାସନକୁ ମିଛ କହୁଛନ୍ତି ଯେ ହସ୍ପିଟାଲ ଯିବାର ଅଛି କି କଣ ଗୋଟେ ଅର୍ଜେଣ୍ଟ କାମ ଅଛି ଜିନିଷ, କିଛି ଲୋକକୁ ଗୋଟେ ଗୋଟେ ଅଭ୍ୟାସ ହେଇଯାଇଛି ଯେ ଦେଖିବା ଷ୍ଟ୍ରାଇକ୍ ଟା କେମିତି ବନ୍ଦ ହେଇଛି,
ଆଉ କିନ୍ତୁ ତାର ମଜା ନେବା ପାଇଁ କିଛି ଲୋକ ଭାବୁଛନ୍ତି, ଦୟାପୂର୍ବକ ସେଭଳି ଭାବରେ କରନ୍ତୁ ନାହିଁ। କାରଣ ଗୋଟିଏ ଗୋଟେ ଛୋଟିଆ ଛୋଟିଆ ଭୁଲ, ଆପଣମାନଙ୍କର ଛୋଟିଆ ଛୋଟିଆ ଭୁଲ ବହୁତ ଲୋକଙ୍କର ଜୀବନ ନେଇପାରେ। ଠିକ ଅଛି, ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି ଆପଣଙ୍କୁ। ବର୍ତ୍ତମାନ ଆକ୍ଚୁଆଲି ଆପଣ ଜୟପୁର ସହରରେ ଅଛନ୍ତି, ବର୍ତ୍ତମାନ ଜୟପୁରରେ ଅଛନ୍ତି ନାଇଁ କି? ଜୟପୁରର ପରିସ୍ଥିତି କଣ ଯେ ସେଠିକାର ଲୋକ କେମିତି ଘରୁ ବାହାରୁଛନ୍ତି, ବଜାର କେମିତି ଚାଲିଛି, ଆଉ ଗ୍ରୋସରୀ ଦୋକାନ କେମିତି ଚାଲିଛି, ପରିବା ଦୋକାନ କେମିତି ଚାଲିଛି, ମାଛ ମାଂସ ଲୋକ ଖାଇବା କେମିତି ଚାଲିଛି, ଏହାଠୁ ସେଠିକାର ପ୍ରଶାସନ ପାର୍ଟିକୁଲାରଲି କେମିତି ସହଯୋଗ କରୁଛି ବୋଲି ଆପଣଙ୍କର ଅଞ୍ଚଳର ଲୋକ ଫିଲ୍ କରୁଛନ୍ତି? ମୁଖ୍ୟତଃ କହିବି ଯେ ଏଇଟା ପ୍ରଶାସନ ତ ବହୁତ ବଢିଆ କାମ କରୁଛନ୍ତି, ମାନେ ପୋଲିସ ଭାଇମାନେ ବି ଇଭେନ ମ୍ୟୁନିସିପାଲିଟି କର୍ମଚାରୀ ଭାଇମାନେ ବି ବହୁତ ବଢିଆ କାମ କରୁଛନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟ ଜିନିଷ, ଜୟପୁର ଗୋଟେ ମାନେ ଅନଡିଭାଇଡେଡ କୋରାପୁଟ ଡିଷ୍ଟ୍ରିକ୍ଟର ଗୋଟେ ବିଜନେସର ପେଣ୍ଠସ୍ଥଳୀ। ତ ଏଠି ପୁରୁଣା ବେପାରୀ ମାନେ ଅଛନ୍ତି, ଯୋଉମାନେ କି ସେମାନେ ବି ବାହାରୁଛନ୍ତି, କିଛି ଏନଜିଓ ଅଛନ୍ତି ଯୋଉମାନେ କି ଆଉ କିଛି ସୋସିଆଲ ମିଡିଆର ଏକେଶ ପରି କିଛି ଅଭିଭକ୍ତ କୋରାପୁଟ ସମାଚାର ବୋଲି ଗୋଟେ ସୋସିଆଲ ମିଡିଆ, ସେମାନେ ବି ବାହାରୁଛନ୍ତି। ତ ସେମାନେ ସବୁ ପୋଲିସକୁ ଆୱେରନେସ କରୁ, ମାନେ ଲୋକଙ୍କୁ ଆୱେରନେସ କରୁଛନ୍ତି। ଆଉ ଯେମିତିକି ଆମେ ଏନପିଏଫସି ଥ୍ରୁରୁ ବି ଆମେ ଯେତିକି ଆପଣ ଯୋଉ ଇଏ କରୁଛନ୍ତି, ଏନପିଏଫସି ଟା ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ବହୁତ ପପୁଲାର। ତ ଆଉ ବହୁତ ଲୋକ ବି ସବୁବେଳେ ଫଲୋ କରନ୍ତି ଏନପିଏଫସି କୁ। ଆଉ ଆପଣଙ୍କ ଥ୍ରୁରୁ ବି ଯେତିକି ବି ମାନେ ଆପଣ ସିଧା ପ୍ରସାରଣ କରୁଛନ୍ତି କି ଯେତିକି ଆଡଭାଇସ ଦିଅନ୍ତି ଏନପିଏଫସି ରୁ, ସେଟାକୁ ଲୋକ ବହୁତ ଭଲ ପାଆନ୍ତି ଏବଂ ସବୁବେଳେ ଫଲୋ କରନ୍ତି। ତ ଏମିତିରେ ସୋସିଆଲ ମିଡିଆକୁ ଧରିକିରି ବର୍ତ୍ତମାନ, କାରଣ ଦେଖନ୍ତୁ ଯେତିକି ବି ଆପଣ ଦେଖୁଥିବେ ଟିଭି ମାଧ୍ୟମରେ କି ସୋସିଆଲ ମିଡିଆ ମାଧ୍ୟମରେ, ଲୋକ ଆଜିର ଡେଟରେ ବହୁତ ସୁନ୍ଦର ଭାବରେ ଏଭର ହଉଛନ୍ତି। ଏବଂ ଆଶା କରିବି ଯେ ଏନପିଏଫସି ଆହୁରି ଲୋକଙ୍କୁ ଏଭର କରୁ, ଏବଂ ଯୋଉଟା କି ଓଡିଶା ପାଇଁ ଗୋଟେ ଏତେ ସୁନ୍ଦର ମାଧ୍ୟମ ହେଇଛି ଏନପିଏଫସି ଟା, ଯେ ପ୍ରତ୍ୟେକ ଜିନିଷ ଲୋକ କୌଣସି ଗୋଟେ ସନ୍ଦେଶ ଦେଖିବାର ଅଛି, କୌଣସି ଗୋଟେ ନ୍ୟୁଜ ଦେଖିବାର ଅଛି, ତାହେଲେ ଫାର୍ଷ୍ଟ ଦେଖୁଛନ୍ତି ଏଟା ସତ ନା ମିଛ ଏନପିଏଫସି ରେ ଟିକେ ଦେଖିବା। ମୁଁ ଆପଣଙ୍କୁ କହୁଛି ଆମର ଟିମ୍ ମେମ୍ବର ମାନେ ବର୍ତ୍ତମାନ ଆ ଭିତରେ ଆମର ୱେବସାଇଟ ଟାକୁ କମ୍ପ୍ଲିଟ କରୋନା ଭାଇରସ ର ଅପଡେଟ ସେଣ୍ଟର ଭଳିଆ ବନେଇ ଦେଇଛନ୍ତି, ଯୋଉଟା କି NPFCOdisha.com କୁ ମାରିଲେ ସେଠି ଆଉ କୌଣସି ପଲିଟିକାଲ ନ୍ୟୁଜ ବା କୌଣସି ନ୍ୟୁଜ ନାହିଁ, କେବଳ ବଛା ବଛା ଚ୍ୟାନେଲ ଗୁଡାକ, ଯେମିତି ଓଡ଼ିଶାର ଚ୍ୟାନେଲ ଗୁଡାକ ଅଛି, ଇଣ୍ଟରନ୍ୟାସନାଲ ଚ୍ୟାନେଲ ଅଛି, ସେଇ ଚ୍ୟାନେଲ ଗୁଡାକର ନ୍ୟୁଜ ପାଇବେ, ଆଉ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ର ବି ନ୍ୟୁଜ ଗୁଡାକ ସେଠି ପାଇଯିବେ। ତ ଆମର NPFCOdisha.com କୁ ଆମର ମେମ୍ବର ମାନେ ସବୁ ବନେଇଛନ୍ତି, ଆଉ ଯୋଉଥିରେ କି ଆମେ ସେଥିରେ ରେଗୁଲାର ଅପଡେଟ ଦଉଛୁ। ଆପଣ ଦେଖିଲେଣି ନା ନାହିଁ? ନାଇଁ, ମୁଁ ଗୋଟେ ଦିଟା ଅପଡେଟ ଦେଖିଛି, ତାପରେ ଗତକାଲି ହିଁ ଆମେ ତାକୁ ବାହାର କଲୁ ବୋଲେ ଲୋକଲୋଚନକୁ ଆଣିଲୁ, ଗତକାଲି ହିଁ ତାକୁ ଆମେ ତିଆରି କରୁଛୁ। ଆଉ ଆମର ମେମ୍ବର ମାନେ ଯେମିତି ଆପଣ ଘରେ ଅଛନ୍ତି ସେମିତି ଘରେ ରହିକି ହିଁ କାମ କରୁଛନ୍ତି। ୟା ଭିତରେ ଆମର ଯୋଉ ସୋସିଆଲ ମିଡିଆରେ ଯୋଉ ସାଇଟଟା ଥିଲା ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ, ତାକୁ ଆମେ ପୋଷ୍ଟିଂ କରିବା ପାଇଁ ବନ୍ଦ କରିଦେଇଛୁ। କିନ୍ତୁ ପୋଷ୍ଟିଂ କରିବା ପାଇଁ ବନ୍ଦ କରିଦେଲେ ମଧ୍ୟ ଆମର ୱେବସାଇଟ କୁ ଯାଇକି ସେଠି ଆପଣ ହ୍ୱାଟ୍ସଆପରେ କିଛି ମେସେଜ ଦେଇପାରିବେ, ଭିଡିଓ ଦେଇପାରିବେ, ଆପଣଙ୍କର ଏରିଆର ଆପଣଙ୍କର ମେସେଜ ବି ଦେଇପାରିବେ। ଆଉ ଯଦି ଆପଣ ଏଇ ଟାଇପ୍ର କୌଣସି ଲାଇଭ ଇଣ୍ଟ୍ରାକ୍ସନ ଚାହୁଁଛନ୍ତି ଆପଣଙ୍କ ଏରିଆର ଜିନିଷ ଦେଖିବା ପାଇଁ, କୋଉଠି ଫସିକିରି ଅଛନ୍ତି, କୋଉ ଜାଗାରେ ଆପଣ ଅଟକି ଯାଇଛନ୍ତି, ଏଇ ଟାଇପ୍ର ଭିଡିଓ କଲ୍ ଫେସବୁକ୍ରେ କରି ଆପଣ ଆମକୁ ଦେଖେଇ ପାରିବେ, ଆପଣଙ୍କ ଏରିଆର ପରିସ୍ଥିତି ଦେଖେଇ ପାରିବେ। ଏଇଟା ରହିଛି ଆମର। ମୁଁ ଆପଣଙ୍କୁ ବର୍ତ୍ତମାନ ଟିକେ ଅନୁରୋଧ କରୁଛି, ଆପଣଙ୍କର ବାଲକୁନି କିମ୍ବା ଛାତ ଉପରକୁ ଆପଣ ଫୋନ ବ୍ୟବହାର କରୁଛନ୍ତି ନା କମ୍ପ୍ୟୁଟରରେ ବର୍ତ୍ତମାନ ଦେଖୁଛନ୍ତି? ନାଇଁ, ମୁଁ ତ ବର୍ତ୍ତମାନ ଫୋନରେ ଅଛି। ଫୋନରେ ଯଦି ଅଛନ୍ତି ଆପଣ ଟିକେ ଛାତ ଉପରକୁ ଯାଆନ୍ତୁ କିମ୍ବା ବାଲକୁନିକୁ ଯାଆନ୍ତୁ, ଆପଣଙ୍କ ସହରର ଦୃଶ୍ୟ, ଆଖପାଖ ଘର ଗୁଡାକର ଦୃଶ୍ୟ ଟିକେ ଦେଖନ୍ତୁ, ଯାହାଫଳରେ କି ଆମର ଦର୍ଶକ ମାନେ ଯୋଉମାନେ ଅଛନ୍ତି ସେମାନେ ଦେଖିପାରିବେ। ନିଶ୍ଚିତ ସାର୍, ମୁଁ ବାଲକୋନି ଯାଇକି ଆପଣଙ୍କୁ ଦେଖଉଛି ଟୋଟାଲ, ମାନେ ଜୟପୁର ସହରର ସୁନ୍ଦର ଦୃଶ୍ୟ। ମାନେ ଏଇଟା ଗୋଟେ ହଉଛି, ମାନେ ଜୟପୁରଟା ଗୋଟେ ରାଜ୍ୟର ଐତିହାସିକ ସହର ଏଇଟା। ତ ଏଠି ମାନେ କଳା ସଂସ୍କୃତି, ଯିଏକି ମହାରାଜା ବିକ୍ରମଦେବ ଥିଲେ ସେ କଳା ସଂସ୍କୃତିକୁ ବହୁତ ଭଲ ପାଆନ୍ତି। ଏବଂ ତାଙ୍କର ଗୋଟେ ଇଏ ଥିଲା ଯେ ଯୋଉ ଟ୍ରାଇବାଲ ଡ୍ୟାନ୍ସ ଏବଂ ଆମର ଯୋଉ କଲଚୁରାଲ ଇଏ ଯାକ ଥିଲା, ସେ ବହୁତ ବଡ ଲେଖକ ଥିଲେ ମହାରାଜା ବିକ୍ରମଦେବ। ତ ବହୁତ ସୁନ୍ଦର କବିତା ବି ଲେଖିଥିଲେ ତାଙ୍କ ନାଁରେ, ଆମର ବିକ୍ରମଦେବ ମହାବିଦ୍ୟାଳୟ, ସ୍ୱୟଂଶାସିତ ମହାବିଦ୍ୟାଳୟ ଏବଂ ଆନ୍ଧ୍ର ୟୁନିଭର୍ସିଟି ବିକ୍ରମଦେବ ମହାରାଜାଙ୍କର, ଏଇ ସବୁ ଯାକ ଜିନିଷ ଅଛି। କାରଣ ଏଠି ଗୋଟେ ଜିନିଷ ଥିଲା
ଯେ ମାଡ୍ରାସ ରେସିଡେନ୍ସି ଯେତେବେଳେ ଥିଲା ତ ସେଇ ଅଣ୍ଡରରେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାଟା ଥିଲା। ଆଚ୍ଛା ଆଚ୍ଛା। ତ ସେଇ ସମୟରୁ ମହାରାଜା ବିକ୍ରମଦେବଙ୍କ ରାଜନୀତିଟା ଚାଲିଥିଲା ଏବଂ ଆପଣ କ୍ୟାମେରାଟାକୁ ଓଲଟେଇ ଦିଅନ୍ତୁ ଯାହାଫଳରେ କି ଆପଣଙ୍କର ସାମ୍ନା ଦୃଶ୍ୟ ଆମେ ଦେଖିପାରିବୁ। କ୍ୟାମେରାଟାକୁ ଓଲଟେଇ ଦିଅନ୍ତୁ ମାନେ ଏ ଯୋଉ ଫ୍ରଣ୍ଟ ସେକ୍ସନ। ହଁ ଆଜ୍ଞା ଆଜ୍ଞା ହଁ ଆଚ୍ଛା ଆଜ୍ଞା ଏବେ ଆସିନି ପର୍ଯ୍ୟନ୍ତ। ନାଇଁ ନାଇଁ ଆସିନି ଏପର୍ଯ୍ୟନ୍ତ, ଆପଣଙ୍କ ହିଁ ଚେହେରା ଦେଖାଯାଉଛି। ମାନେ କ୍ୟାମେରାର ଯୋଉ ଲୋକେସନଟା ଅଛି ଫ୍ରଣ୍ଟ କ୍ୟାମେରାକୁ ବ୍ୟାକ୍ କ୍ୟାମେରା କରିଦିଅନ୍ତୁ। ହଁ ବାସ୍ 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 ବର୍ତ୍ତମାନ ଦେଖାଗଲା। ଓ ଇଏ ହଉଛି ଆମର ଜୟପୁରର ଦୃଶ୍ୟ, ଜୟପୁରର ଦୃଶ୍ୟ। ଏଇଟା ଆପଣଙ୍କ ଘର ଛାତ ଉପରକୁ ପଳେଇ ଆସିଛନ୍ତି ନା ବାଲକୋନିକୁ? ଆଚ୍ଛା ଆପଣ ବୋଧେ ଜୟପୁର ସହର। ଏଇଟା ବାଲକୋନି ଉପରୁ ଏଇଟା ଆପଣ ଆଗରେ ଦେଖିପାରୁଥିବେ ଜଗନ୍ନାଥ ସାଗର, ଯୋଉଟା ମାନେ ଗୋଟେ ଐତିହାସିକ ସାଗର ଟା ଏଇଟା। ଏଇଟା ପୁରା ଆଗରେ ମାନେ ଚାରିକାନି ପାହାଡ, ବହୁତ ସୁନ୍ଦର ଲାଗିବ। ଜୟପୁର ଆସନ୍ତୁ, ଗୁପ୍ତେଶ୍ୱର ଆସନ୍ତୁ, ବହୁତ ସୁନ୍ଦର ଜାଗା। ଏଠି ସବୁଠୁ ପୁରୁଣା ଚର୍ଚ୍ଚ ବି ଅଛି ଆମର ଜୟପୁରରେ, ଆଉ ମସଜିଦ ବି ବହୁତ ସୁନ୍ଦର ଏଠି। ଏଠି ଏଇଟା ଭାଇଚାରାର ସହର ଜୟପୁରଟା। ଏଠି ହିନ୍ଦୁ ମୁସଲିମ ଖ୍ରୀଷ୍ଟିଆନ ସମସ୍ତେ ସମସ୍ତେ ମିଶିକିରି ପର୍ବ ପାଳନ୍ତି, ବହୁତ ବଢିଆ ଲାଗେ। ଆପଣ କୋଉ ଏରିଆରେ ଅଛନ୍ତି ଜୟପୁରର? ଏଇଟା ଏଇଟା ଜୟପୁର ହଉଛି ସୌରାସାହି। ସୌରାସାହି, ମୁଁ ଜୟପୁର ପ୍ରାୟ 30 ବର୍ଷ ତଳେ ଯିବା ଆସିବା ରେଗୁଲାର କରୁଥିଲି ବରହମପୁରରେ, ଯେତେବେଳେ ମୁଁ ଥିଲି ଗୋଟେ ଫାର୍ମାସ୍ୟୁଟିକାଲ କମ୍ପାନୀରେ। ଜୟପୁରକୁ ମୋର ପ୍ରତି ମାସ ଟୁର୍ ପଡୁଥିଲା, ଜୟପୁର, ଅମରକୋଟ, ନବରଙ୍ଗପୁର, ସୁନାବେଡ଼ା, ପାପଡ଼ାହାଣ୍ଡି, ଏସବୁ ଏରିଆ ମୁଁ ବୁଲିଛି ସେତେବେଳକୁ ତ ଅବସ୍ଥା। ଆଉ ଏବେ ଏବେ ଇଲେକ୍ସନ ଟାଇମରେ ବି ଯାଇଥିଲି ପଦ୍ମିନୀ ଦିଆନଙ୍କର କୋଟପାଟକୁ, କାହିଁକିନା ସେ ବି ଆମର ଜଣେ ଗୋଟେ ଭଲ ମେମ୍ବର, ସେ ବି ଆସୁଥିଲେ ତ ମୁଁ ଯାଇଥିଲି ତାଙ୍କ ପାଖକୁ। ଆଉ ଖୁବ ଶୀଘ୍ର ଏଇ କରୋନାର ପ୍ରାଦୁର୍ଭାବ ଟିକେ କମିଲେ ଆମେ ପୁଣି ଥରେ ମୁଁ ଜୟପୁରକୁ ଯିବି। ଆଉ ନିଶ୍ଚିତ ଆସନ୍ତୁ। ଆଚ୍ଛା ମୁଁ ଆପଣଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣ ସାମାଜିକ କାମରେ ଯେହେତୁ ବ୍ରତି ଅଛନ୍ତି, ଆପଣ ଘରୁ ବାହାରକୁ ବାହାରିବାକୁ ଦରକାର ପଡୁଛି କିଛି ସମୟରେ ବର୍ତ୍ତମାନ? ପରିବା ଆଣିବାକୁ ଯାଉଥିବେ କିମ୍ବା? ପରିବା କାହିଁକି ଆମର ଟାଇମିଂ କରା ହେଇଯାଇଛି ସକାଳ 6ଟାରୁ 10ଟା, ତାପରେ ସନ୍ଧ୍ୟା 4ଟାରୁ 6ଟା। ତ ବହୁତ ସୁନ୍ଦର ଭାବରେ ପୋଲିସ ପ୍ରଶାସନ ଜୟପୁର ମେନ୍ ରୋଡ ମାର୍କେଟକୁ ଆଉ କେହି ଯାଉନାହାନ୍ତି, ତ ଜୟପୁର ମେନ୍ ରୋଡରେ ହିଁ ଯୋଉ ପରିବା ସବୁ ପସରା କରା ହେଇଯାଇଛି, ଆଉ ତାକୁ ଗୋଟେ ରାଉଣ୍ଡ କରା ହେଇଛି ଯେ କିଏ କେତେ ଗେପରେ ମାନେ କିଣିପାରିବେ, ମାନେ ଦୂରତାଟାକୁ ସମସ୍ତେ ପ୍ରାଥମ୍ୟ ଦେବେ, ପ୍ରାଥମ୍ୟ ଦେଇକିରି କିଣିବେ। ତାପରେ ସେଠି ବି ସେମାନଙ୍କୁ କୋଉଭଳି ଭାବରେ ସାନିଟାଇଜ କରିବାର ଅଛି, କୋଉଭଳି ଭାବରେ ହାତ ଧୋଇବାର ଅଛି, ଇଏ କରିବାର ଅଛି, ବହୁତ ସୁନ୍ଦର ଭାବରେ ପୋଲିସ ପ୍ରଶାସନ ଏଠି କାମ କରୁଛନ୍ତି ଭଲ। ବର୍ତ୍ତମାନ ବାହାରକୁ ଯିବେ, ବାହାରକୁ କୌଣସି କାରଣ ପାଇଁ ଯଦି ଯିବେ ମତେ ଟିକେ ଆଗରୁ ଫୋନ କରିକି ଯିବେ, ତ ଆମେ ପ୍ରିପେୟାର ହେଇକି ଥିବା, ସେଠି ଆମେ ମାର୍କେଟକୁ ଦେଖେଇ ପାରିବା ଯଦି ଆପଣ ମାର୍କେଟକୁ କିଣିବାକୁ ଚାହାନ୍ତି। ଆଉ ପୋଲିସ ପାଖକୁ ଯଦି ଯିବେ ତାଙ୍କର ସେଠି କିଛି ଇନଫରମେସନ ସେମାନେ ଯଦି ଦେବା ପାଇଁ ଚାହିଁବେ ତାଙ୍କର ସେଟା ଇନଫରମେସନ ନେଇପାରିବେ, କିମ୍ବା କୌଣସି ଜନପ୍ରତିନିଧିଙ୍କୁ ଯଦି ଆପଣ ବି ଫୋନ କରିବେ। ଆପଣ ଯିବା ଦରକାର ନାହିଁ, ଯୋଉମାନେ ସବୁ ସୋସିଆଲ ମିଡିଆ ୟୁଜ କରୁଛନ୍ତି ଆମ ଗ୍ରୁପ ବାବଦରେ ଜାଣିଛନ୍ତି, ସେମାନେ ବି ଯଦି କିଛି ଅପଡେଟ ଦେବା ପାଇଁ ଚାହିଁବେ, ଆମେ ବର୍ତ୍ତମାନ ଏଇ ଟାଇପ୍ର ଆମେ ପରସ୍ପର ସହିତ ସଂଯୋଗରେ ରହିପାରିବା, ଯଦିଓ ଆମେ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରୁଛୁ କିନ୍ତୁ ସୋସିଆଲ ମିଡିଆ ଦ୍ୱାରା ଆମେ ପରସ୍ପର ସହିତ ସଂଯୁକ୍ତ ହେଇକି ରହିପାରିବା। ଆଉ ମୁଁ ଆପଣଙ୍କୁ କହୁଛି, ଆ ଭିତରେ ଓଡ଼ିଶାର ପରିସ୍ଥିତି ବହୁତ ଭଲ ଅଛି ଆମର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଆଉ ଇଣ୍ଟରନ୍ୟାସନାଲ ନ୍ୟୁଜ ଇଣ୍ଟରନ୍ୟାସନାଲ ସିନାରିଓରେ ଓଡ଼ିଶା ପ୍ରତି ସମସ୍ତଙ୍କର ନଜର ରହିଛି, କାରଣ ଆପଣ ଜାଣିଥିବେ ଇଣ୍ଡିଆର ଫାଷ୍ଟ କୋଭିଡ ହସ୍ପିଟାଲ ତିଆରି କରିବା ପାଇଁ ମୁଖ୍ୟମନ୍ତ୍ରୀ ଯୋଜନା କରିଛନ୍ତି। ଗତକାଲି ମୁଁ ଦେଖୁଥିଲି ସବୁଯାକ ଇଣ୍ଟରନ୍ୟାସନାଲ ନ୍ୟୁଜ, ଇଣ୍ଡିଆର ନ୍ୟୁଜ କହିଲେ ସେମାନେ କେବଳ ଓଡ଼ିଶାର ଏଇ ଯୋଉ ହସ୍ପିଟାଲ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ହିଁ ଦେଖଉଛନ୍ତି ଯେ ଇଣ୍ଡିଆ ଟେକ। ହଁ
ସବୁଠୁ ସୁନ୍ଦର ଜିନିଷ ଆପଣ ଦେଖୁଥିବେ ଶ୍ୟାମଦାସ ସାର, ଯେ ନବୀନ ପଟ୍ଟନାୟକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଫଲୋ କରୁଛନ୍ତି, ଏଇଟା ଆମେ ଗର୍ବ କରିବା କଥା ନେଇ ଗୋଟେ ଜିନିଷ କଣ ଯେ ଏଠି କେତେବେଳେ ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦିଙ୍କର କିଛି କଥାକୁ ଶୁଣୁଛନ୍ତି, କେତେବେଳେ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକ କଥାକୁ ଶୁଣୁଛନ୍ତି, ଯୋଉ ଏଠି ମୁଁ କହିବି ଯେ ପ୍ରତ୍ୟେକ ଦଳର ଲୋକ ଯୋଉମାନେ ଅଛନ୍ତି, ଯେ କଂଗ୍ରେସ ହଉ କି ବିଜେଡି ହଉ କି ବିଜେପି ହଉ କି କମ୍ୟୁନିଷ୍ଟ ହଉ, ସେମାନଙ୍କୁ ଦୟାପୂର୍ବକ ଅନୁରୋଧ କରିବି ଯେ କିଏ କାହାକୁ ଆକ୍ଷେପ କରନ୍ତୁ ନାହିଁ କି କ୍ରିଟିସାଇଜ୍ କରନ୍ତୁ ନାହିଁ, କାରଣ ଏଠି ସମସ୍ତେ ମିଶିକିରି ଯଦି ଲଢିବା ତାହେଲେ ଆମେ ଜିତି ପାରିବା। ତ ଏଠି ଆମେ ଗୋଟାଏ କଥା କହିବାକୁ ଗଲେ, ଜଳଗତ ନିର୍ବିଶେଷରେ ରାଜନୀତିରୁ ଉର୍ଦ୍ଧ୍ୱ ରହି ନବୀନ ପଟ୍ଟନାୟକ କାମ କରୁଛନ୍ତି, ଯୋଉଟା ଦେଶ ପାଇଁ ଭଲ, ଯୋଉଟା ରାଜ୍ୟ ପାଇଁ ଭଲ, ଯୋଉଟା ଆମ ଲୋକମାନଙ୍କ ପାଇଁ ଭଲ, ସେଇ ଟାଇପ୍ର ଷ୍ଟେପ୍ ନଉଛନ୍ତି। ଆଉ ଓଡ଼ିଶା ହଉଛି ଦେଶର ପ୍ରଥମ ରାଜ୍ୟ ଯୋଉ ରାଜ୍ୟରେ ଜନସାଧାରଣଙ୍କର ପ୍ରତ୍ୟେକ ଜିନିଷକୁ ମୁଖ୍ୟମନ୍ତ୍ରୀ ଆମର ହୃଦୟଙ୍ଗମ କରୁଛନ୍ତି। ଆଚ୍ଛା ଆମେ ହଁ କୁହନ୍ତୁ କଣ କହୁଥିଲେ। ଗୋଟେ ଆଶ୍ଚର୍ଯ୍ୟ କଥା ଦେଖନ୍ତୁ, ସମସ୍ତେ ଓଡ଼ିଶାକୁ ଗୋଟେ ଅଲଗା ନଜରରେ ଦେଖୁଥିଲେ ସମଗ୍ର ଭାରତ ବର୍ଷରେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଓଡ଼ିଶାକୁ ଏମିତି ଗୋଟେ ପରିଚୟ ଦେଇଦେଲେ ଯେ ଆଜି ମାନେ COVID-19 ଯୋଉ ଫାର୍ଷ୍ଟ 1000 ବେଡ୍ ଇଣ୍ଡିଆରେ ଯଦି ହେବାକୁ ଯାଉଛି ହସ୍ପିଟାଲଟା, ଯୋଉଟା କି କେବଳ ଥର ପାଇଁ ଓଡ଼ିଶାରେ ହେବାକୁ ଯାଉଛି, ବାସ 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 ଏବଂ ସମଗ୍ର ବିଶ୍ୱରେ ଆପଣ ଦେଖିବେ ଯେ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ନଜରରେ ଦେଖୁଛନ୍ତି, ନଜରିଆ ବଦଳି ଯାଇଛି ଓଡ଼ିଶାକୁ ଦେଖିବାରେ ଲୋକଙ୍କର। ଆଉ ତାପରେ ସବୁଠାରୁ ବଡ କଥା ହଉଛି ଆମର ଯୋଉ ଅନୁନ୍ନତ ଅଞ୍ଚଳ ବୋଲି ଯୋଉଟା କୁହାଯାଉଥିଲା, କୋରାପୁଟ, ମାଲକାନଗିରି, ଉମରକୋଟ, ସେଠିକାର ଲୋକମାନେ ଯଥେଷ୍ଟ ସଚେତନ ଅଛନ୍ତି। ମୁଁ ଆପଣଙ୍କୁ କହିଦଉଛି, ଆ ଭିତରେ ମୁଁ ଏଇ କୋରୋନା ଭିତରେ ମୁଁ 3ଟା ଡିଷ୍ଟ୍ରିକ୍ଟ ବୁଲିଛି। ମୁଁ 3ଟା ଡିଷ୍ଟ୍ରିକ୍ଟ ମାନେ ମୁଁ କୋରୋନାର ଏସବୁ ଲକଡାଉନ ହେବା ପୂର୍ବରୁ ମୁଁ ବରଗଡ଼କୁ ଯାଇଥିଲି ମୋ ବିଜନେସ୍ କାମରେ, ଯୋଉଠିକି ମୁଁ ପ୍ରାୟ 6-7 ଦିନ ରହିଥିଲି, ଯେତେବେଳକୁ କୌଣସି ପ୍ରକାର ଲକଡାଉନ ହେଇନଥିଲା। କୋରୋନା ଇଫେକ୍ଟ ପାଇଁ ପ୍ରତ୍ୟେକ ଗାଁରେ ଲୋକ ସଚେତନ ଥିଲେ ମୁଁ ବରଗଡ଼ରେ ଦେଖିଛି। ତାପରେ ଆସିଛି ସମ୍ବଲପୁରକୁ, ମୋ ହୋମ୍ ଯୋଉଠି ଜାଗାରେ ମୁଁ ବର୍ତ୍ତମାନ ରହୁଛି, ଯେତେବେଳେ ଡିକ୍ଲାର ହେଇଗଲା ଆମର ଜନତା କର୍ଫ୍ୟୁ ହେଲା, ତାପରେ ମୁଁ ସମ୍ବଲପୁରକୁ ପଳେଇ ଆସିଥିଲି। ସମ୍ବଲପୁରରେ ମୋତେ ପୋଲିସ ପାଖକୁ ଯିବାକୁ ପଡ଼ିଥିଲା, କାରଣ ମୋ ଝିଅ ରହୁଛି ଅନୁଗୁଳରେ, ମେରା ମଣ୍ଡଳୀରେ, ତାଙ୍କର ଫ୍ୟାକ୍ଟ୍ରି ମାନେ ତାଙ୍କୁ ୱାର୍କ ଫ୍ରମ୍ ହୋମ୍ କରିଦେଲେ ଆଉ ତାକୁ ଆଲାଉ କରିଦେଲେ ଘରକୁ ଯିବା ପାଇଁ। ତ ମୁଁ ପୋଲିସ ପାଖକୁ ଯାଇଥିଲି, ଅଇଁଠାପାଲ୍ଲୀ ପୋଲିସ ପାଖକୁ ଯାଇଥିଲି, ପରମିସନ ନେଲି ଆଉ ଗାଡ଼ି ଧରିକି ସକାଳେ ଯୋଉ ଦିନ ଆମର ଲକଡାଉନ ହେଲା ପ୍ରଥମ ଦିନ ମୁଁ ଯାଇକିରି ତାକୁ ଅନୁଗୁଳରୁ ଧରିକି ଆସିଲି। ପୋଲିସ ବି ଯଥେଷ୍ଟ କୋଅପରେସନ କରିଛନ୍ତି ଆଉ ସାଙ୍ଗେ ସାଙ୍ଗେ ସେମାନେ ଜିନିଷଟାକୁ ହୃଦୟଙ୍ଗମ କରିକି ପୋଲିସ ଅଇଁଠାପାଲ୍ଲୀ ପୋଲିସ ମୋତେ ସକାଳ ବେଳା ପାସ୍ ଦେଇଦେଲେ, ଯୋଉଟାକି ମୁଁ ଗାଡି ଧରିକିରି ଗଲି। ବାଟ ସାରା ପୋଲିସ ଚେକିଂ କରିଛନ୍ତି, ମୁଁ ତାକୁ ଭିଡିଓ ଫିଡିଓ କିଛି କରିନି, କାରଣ ମୋର ମାଇଣ୍ଡଟା ଥିଲା ମୋ ଝିଅକୁ କେମିତି ମୁଁ ଆଣିବି ଆଉ ଏଠି ଘରେ ପହଞ୍ଚେଇବି। ତ ବାଟ ସାରା ପୋଲିସ ଅଟକେଇଛନ୍ତି, ଗାଡି କାଗଜପତ୍ର ଚେକ୍ କରିଛନ୍ତି, ପରମିସନ ଚେକ୍ କରିଛନ୍ତି, ତାପରେ ସୁରୁଖୁରୁରେ ମୁଁ ଏଠିକି ପହଞ୍ଚି ଯାଇଛି। ତ ଓଡ଼ିଶାରେ ଜନସାଧାରଣ ଯେତିକି ପିସ୍ରେ ଅଛନ୍ତି, ମେଣ୍ଟାଲ ପିସ୍ରେ ଅଛନ୍ତି, ସେଇଟା ହଉଛି ବହୁତ ବଡ଼ କଥା। 2 ରାଜ୍ୟର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆମର ସବୁ ମୁଖ୍ୟମନ୍ତ୍ରୀମାନଙ୍କୁ ଆମର ନବୀନ ପଟ୍ଟନାୟକ ଚିଠି ଦେଇକିରି କହିଛନ୍ତି, ଓଡ଼ିଆ ଲୋକମାନଙ୍କୁ ସବୁଆଡ଼େ ଟିକେ ଭଲ ନଜରରେ ଦେଖିବେ ଆଉ ତାଙ୍କର ସମସ୍ତ ଅସୁବିଧାକୁ ଦୂର କରିବେ, ନୁହଁ କି? ନାଇଁ, ବହୁତ ବଢିଆ। ଆଉ ଗୋଟେ ଜିନିଷ ଶ୍ୟାମଦାସ ସାର ମୁଁ କହିବି, ଯେ ଓଡ଼ିଶାରେ ପ୍ରାୟତଃ କିଛି ଏମିତି ଲୋକ ଅଛନ୍ତି ଯୋଉମାନେ ପାନ ପୁଡିଆ ବହୁତ ଖାଆନ୍ତି, ତ ହଁ ଯୋଉଟା କି ସେଇ ଜିନିଷ NPFC ଥ୍ରୁରୁ ସେ ଲୋକଙ୍କୁ ଅନୁରୋଧ କରିବି ଯେ ହୁଏତ ଆମର ସଂସ୍କୃତି ସହିତ ଆମର ପୂଜା ପର୍ବ ସହିତ ଜଡିତ, କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ଆମେ ଏଇଟାକୁ ଛାଡିବାକୁ ପଡିବ, କାରଣ ଛେପ ପକେଇବାଟା ବି ଗୋଟେ ପ୍ରକାର ଇଏ, ଯୋଉଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ, ନବୀନ ପଟ୍ଟନାୟକ କହୁଥିଲେ ଯେ, ଏବଂ କିଛି ପ୍ରଶାସନିକ ଅଧିକାରୀ ଅଛନ୍ତି କି ମିଡିଆ ଆଗରେ ଆସିଲା ବେଳେ, କି କିଛି ନେତା ମନ୍ତ୍ରୀ ଅଛନ୍ତି ଯୋଉମାନେ ମିଡିଆ ଆଗରେ, ବିଧାୟକ ମାନେ ବି ଅଛନ୍ତି ସବୁ ଦଳର, ଯୋଉମାନେ କି ପାନ ଖାଇକିରି ଇଏ କରିକି ସେମାନେ ମିଡିଆ ଆଗକୁ ଆସୁଛନ୍ତି, ତ ସେମାନଙ୍କୁ ମୁଁ NPFC ଥ୍ରୁରୁ ଅନୁରୋଧ କରିବି ଯେ ଦୟାପୂର୍ବକ ମିଡିଆ ଆଗରେ ଆସିଲା ବେଳେ କାହିଁକି ଆପଣଙ୍କର ଫଲୋଅର୍ ଆପଣଙ୍କୁ ସମସ୍ତେ ଫଲୋ କରନ୍ତି, ଆପଣ ମାନେ ହଉଛନ୍ତି ଗୋଟେ ଗୋଟେ ମେନ୍ ମେନ୍ ଜାଗାରେ ବସିଛନ୍ତି, ତ ଦୟାପୂର୍ବକ ମିଡିଆ ଆଗରେ ଆସିଲା ବେଳେ ବାଇଟ୍ ଦେଲା ବେଳେ ପାଇଁ ପାନ ପୁଡିଆ ଏଇଟା ଖାଇକି ଯେତେବେଳେ ଆପଣ ମାନେ ଦଉଛନ୍ତି,
ଅନୁରୋଧ କରିବି ଯେ ଏଇଟାକୁ ଲୋକ ନ ଶିଖନ୍ତୁ, ଆଉ ସେଥିପାଇଁ ବୋଲିକି ଏଇ ଥ୍ରୁରୁ ଗୋଟେ ଯାଉ ମେସେଜ ଗୋଟେ ଯାଉ ଯେ ମିଡିଆ ଆଗରେ ଯେତେବେଳେ ବି ଆସୁଛନ୍ତି ଆପଣ ମାନେ ପାନ ପୁଡିଆ ଖାଆନ୍ତୁନି କି ରାସ୍ତାରେ ପକେଇଲା ପରେ ଇଏ କଲା ପରେ କରନ୍ତୁନି, କାରଣ କୋରୋନାଟା ବି ମାନେ ଛେପ କଫ ଦ୍ଵାରା ବି ବ୍ୟାପେ ଯାହାକୁ ହେଇଥିବ ବର୍ତ୍ତମାନ ସେ ତ ଜାଣିପାରିବ ନାହିଁ 14 ଦିନ ଏଟା କେତେବେଳେ ଏଇ ରୋଗ ବାହାରୁଛି, ଇଏ ହଉଛି, ଆମେ କୋଉଠି କାହାକୁ ଟଚ୍ କରିଥିବା, କୋଉଠି ଛୁଇଁଥିବା, ଇଏ କରୁଥିବା, ସେଇ ଜିନିଷ ବହୁତ ହଉଛି। ତ ଏଇଠି ଆମେ ଜାଣିନୁ ଯେ ଭୂତାଣୁ ଦେଖା ବି ଯାଏନି। ତ ଏତିକିରେ ମୁଁ ସେଇ ସମସ୍ତ ଭଦ୍ର ଲୋକମାନଙ୍କୁ ଅନୁରୋଧ କରୁଛି, ଓଡ଼ିଶାର ସମସ୍ତ କୋଣ ଅନୁକୋଣର ସେଇ ଭଦ୍ର ବ୍ୟକ୍ତିମାନଙ୍କୁ ଅନୁରୋଧ କରୁଛି ଯେ ଯେଉଁମାନେ ପାନ ପୁଡିଆ ଖାଉଛନ୍ତି, ଇଏ କରୁଛନ୍ତି, ଯୋଉଠି ସେଉଠି ଛେପ ପକାନ୍ତୁନି। ଯଦି ବି ଠିକ ଅଛି, ଆମେ ଏଟାକୁ ସଚେତନ କରିବା ପାଇଁ ଆପଣଙ୍କର ପ୍ରୟାସ ଜାରି ରହୁ। ଆଉ ମୁଁ ଏଠି ଆମ ଦର୍ଶକ ମାନଙ୍କୁ କହିଦେଉଛି, ଇଏ ହେଉଛନ୍ତି ଆମର କୁନି ଭାଇ, ଧର୍ମେନ୍ଦ୍ର ଅଧିକାରୀ, କୋରାପୁଟର ଜଣେ ବିଶିଷ୍ଟ ସମାଜସେବୀ ତଥା ବିଶିଷ୍ଟ କଳାକାର, ଯୋଉ ବହୁତ ଗୁଡାଏ ଫିଲ୍ମ କରିଛନ୍ତି, ଆପଣ ବହୁତ ଗୁଡାଏ ଚଳଚ୍ଚିତ୍ର ବି କରିଛନ୍ତି, ନାଇଁ କି? କେତେ ଖଣ୍ଡ ଚଳଚ୍ଚିତ୍ର ଆପଣ କରିଥିବେ ପ୍ରାୟ? ପେନ୍ସନ୍ ବୋଲି ଗୋଟେ ଚଳଚ୍ଚିତ୍ର କରିଥିଲୁ ଯୋଉଟା କି ନ୍ୟାସନାଲ ଆୱାର୍ଡ ଏବଂ ଷ୍ଟେଟ ଆୱାର୍ଡ ପାଇଛି। ତାପରେ ଚଣ୍ଡାଳ ଗୋଟେ ଫିଲ୍ମ ଯୋଉଟା ବି ସେଇଟା ବି ସେଇ ନ୍ୟାସନାଲ ଆୱାର୍ଡ ଷ୍ଟେଟ ଆୱାର୍ଡ ଆମେ ନେଇଛୁ। ତାପରେ ଓଲୋଡା, ଏମିତି ବହୁତ ଗୁଡିଏ ଲୋକାଲ ଭାଷାରେ ସେଇ ଫିଲ୍ମ ଯାକ ଆମେ କରିଛୁ। ଆଚ୍ଛା, ଆପଣଙ୍କର ଚଳଚ୍ଚିତ୍ର ଗୁଡାକ ଆମେ ଆମର ଏନ୍ପିଏଫ୍ରେ ପ୍ରସାର କରିପାରିବା ପାଇଁ କରିପାରିବା ନା କିଛି ଅସୁବିଧା? ହଁ, ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ବର୍ତ୍ତମାନ ଆପଣଙ୍କର ଯଦି ସେଇଟା ଥିବ, ଫେସବୁକ୍ରେ ଅପଡେଟ୍ କରିଛନ୍ତି ନା ୟୁଟ୍ୟୁବ୍ରେ ଛାଡ଼ିଛନ୍ତି କାଲି? ୟୁଟ୍ୟୁବ୍ରେ ଅଛି, ଆପଣ ଚଣ୍ଡାଳ ବାହାର କରିଦେବେ କି ଆପଣ ପେନ୍ସନ୍ ବୋଲି ଫିଲ୍ମ ଅଛି, ଜେଏଫ୍ସି ଜୟପୁର ଫିଲ୍ମ କମ୍ପାନୀ, ଜେଏଫ୍ସି ତାର ନା, ଜେଏଫ୍ସି ବୋଲିକି ଆପଣ ଯଦି ୟୁଟ୍ୟୁବ୍ରେ ଇଏ କରିବେ, ପ୍ରତ୍ୟେକ ମାନେ ଡାଉନଲୋଡ କରିକିରି ଫେସବୁକ୍ରେ ତାକୁ ୱାଚ୍ ଗ୍ରୁପ୍ କରିବା ପାଇଁ ମତେ ଆପଣ ଆଲୋ କରିବେ ତ? ହଁ, ନିଶ୍ଚିତ ଭାବରେ, ବହୁତ ବଢିଆ ହବ। ଆମେ ମୁଁ ତାକୁ ଚେଷ୍ଟା କରିବି, ଯଦି ହବ ରାତିରେ ସେ ଆପଣଙ୍କର ୟୁଟ୍ୟୁବ୍ର ଭିଡିଓ ଗୁଡାକ ଡାଉନଲୋଡ କରିକି ଆମର ଫେସବୁକ୍ର ବନ୍ଧୁମାନଙ୍କ ପାଇଁ ତାକୁ ୱାଚ୍ ଗ୍ରୁପ୍ରେ ସାମିଲ କରିବି। ବର୍ତ୍ତମାନ ଘରେ ଅଛନ୍ତି ସମସ୍ତେ? ଆଜ୍ଞା ଆଜ୍ଞା। ଆଉ ଆମେ ଏଇଠି ରଖିବା କାର୍ଯ୍ୟକ୍ରମଟାକୁ, କାହିଁକିନା ଦର୍ଶକମାନଙ୍କୁ ଆମେ ଏଇଠି ରଖିବା। ଆପଣଙ୍କର ସହଯୋଗ ପାଇଁ ବହୁତ ବହୁତ ଧନ୍ୟବାଦ। ବହୁତ ଖୁସି ଲାଗିଲା, ଆପଣ ମାନେ ମୋ ପରି ଗୋଟେ ସାଧାରଣ ଲୋକକୁ ଏଭଳି ଚାନ୍ସ ଦେଲେ ଆପଣଙ୍କ ସହିତ କଥା ହେବା ପାଇଁ, ମତେ ବହୁତ ଖୁସି ଲାଗିଲା। ଆଉ ଆଶା କରିବି ଯେ ଯେତେବେଳେ ବି ଆପଣ ମତେ ମନେ ପକେଇବେ, ମୁଁ ନିଶ୍ଚିତ ଭାବରେ ଏନ୍ପିଏଫ୍ସି ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ମୁଁ ସବୁବେଳେ ଠିଆ ହେବି। ନମସ୍କାର। ନମସ୍କାର, ଧନ୍ୟବାଦ।